ଗାଜର ହାଲୁଆ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ। ତ ସମସ୍ତେ ସମସ୍ତଙ୍କ ତରିକାରେ ଗାଜର ହାଲୁଆକୁ ବନେଇଥାନ୍ତି, ଆଉ ମୁଁ କେମିତି ଇଏ ହାଲୁଆ ବନେଇଥାଏ ସେଇଟା ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ, ଆଉ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଜିର ଗାଜର ରେସିପିଟି ଷ୍ଟାର୍ଟ କରିବା। ଏଇ ରେସିପି ବନେଇବା ପାଇଁ ମୁଁ 500 ଗ୍ରାମ ଲାଲି ଗାଜର ନେଇ ନେଇଛି। ତାକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ ପିସ୍ କରି ପ୍ରେସର କୁକରରେ ଦେଇ ଦେଇଛି, ଆଉ 1 କପ୍ କ୍ଷୀର ଦେଇ ତାକୁ ଆମେ 3ରୁ 4ଟା ସିଟି ମାରି ନେବା। ତ ଆପଣମାନଙ୍କ ପାଖରେ ଯଦି ଅରେଞ୍ଜ କଲର୍ ଗାଜର ଥାଏ ତାହେଲେ ତାକୁ ବି ଆପଣ ବନେଇ ପାରିବେ, କିନ୍ତୁ ଲାଲି ଗାଜରରେ ହାଲୁଆ ବନେଇଲେ ତାର ଟେଷ୍ଟ ବହୁତ ଭଲ ଆସେ ଆଉ କଲର୍ ବି। ତ ଏବେ ଦେଖନ୍ତୁ, 3 4ଟା ସିଟି ମାରିଲା ପରେ ଗାଜର କେତେ ସୁନ୍ଦର ସଫ୍ଟ ହେଇଯାଇଛି, ଏକଦମ ସିଝି ଯାଇଛି। ତାକୁ ଆମେ ଏବେ ଗୋଟେ ସ୍ମେସର ସାହାଯ୍ୟରେ ଏମିତି ସ୍ମ୍ୟାସ୍ କରିନେବା, ଯାହାଦ୍ୱାରା ଗାଜରଟା ଭଲ ଭାବରେ ଏମିତି ପେଷ୍ଟ ହେଇଯିବ। ତ ଆପଣ ଚାହିଁଲେ ଏଠି କଣ୍ଟା ଚାମଚ ସାହାଯ୍ୟରେ ବି ଏମିତିକା ସ୍ମ୍ୟାସ୍ କରିପାରିବେ। ଏମିତିକା ଗାଜର ହାଲୁଆ ବନେଇବା ଯେତିକି ସହଜ, ଖାଇବା ପାଇଁ ବି ସେତିକି ଟେଷ୍ଟି। ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ ଏମିତିକା ଗାଜର ହାଲୁଆ ଖାଇବା ପାଇଁ। ତ ଆପଣମାନେ ବି ଏମିତିକା ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଗାଜରକୁ ଭଲ ଭାବରେ ଆମେ ଏଠି ସ୍ମାସ୍ କରି ସାରିଲା ପରେ ଦେଖନ୍ତୁ, ଗୋଟେ ଛୋଟ ଚାମଚ ମୁଁ ଏଠି ଦେଶୀ ଘିଅ ଏଡ଼୍ କରିଛି ଆଉ ଅଧା କପ୍ ଭଳିଆ ଚିନି ଦେଇଛି। ଆପଣ ଯଦି ହାଲୁଆରେ ବେଶୀ ମିଠା ଖାଇବା ପାଇଁ ପସନ୍ଦ କରନ୍ତି ତାହେଲେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଏଠି କମ୍ ବେଶୀ କରିପାରିବେ। ତ ଚିନି ଆଉ ଘିଅ ଦେଲା ପରେ ଗାଜରକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଆମେ ଆଡ଼୍ କରିବା 1 କପ୍ କ୍ଷୀର। ଆପଣ କ୍ଷୀର ଜାଗାରେ ଏଠି ଚାହିଁଲେ କଣ୍ଡେନ୍ସ ମିଲ୍କ ବି ଦେଇପାରନ୍ତି। ତ କ୍ଷୀର ଦେଲା ପରେ ମୁଁ ଗୋଟେ ବଡ଼ ଚାମଚ ଏଠି ଅମୁଲ ଦେଇଛି, ଆଉ ଭଲ ଭାବରେ କ୍ଷୀର ଅମୁଲକୁ ଗାଜର ସହିତ ଆମେ ଏଠି ଗୋଳେଇ ନେବା। ହାଲୁଆକୁ ଭଲ ଭାବରେ ଏମିତି ଗୋଳଉଥିବେ, ନହେଲେ ଇଏ ତଳେ ଲାଗିଯିବ। ଯେହେତୁ କ୍ଷୀର ସହିତ ଆମେ ଅମୁଲ ପାଉଡ଼ର ଦେଇଛେ, ତ ୟାକୁ ସେଥିପାଇଁ ଭଲ ଭାବରେ ଏମିତି ଗୋଳଉଥିବେ। ତ ଏବେ ଆମେ 2 3ଟା ଗୁଜୁରାତିକୁ ଗୁଣ୍ଡ କରି ଦେଇଦେବା, ଆଉ କିଛି କାଜୁ ଦେଇଛି ମୁଁ ଏଠି। ଆପଣମାନେ ଯଦି ଆଉ କିଛି ଡ୍ରାଇ ଫ୍ରୁଟ୍ ଦେବା ପାଇଁ ଚାହୁଁଛନ୍ତି, ଯେମିତିକା ଆଲମଣ୍ଡ ସହିତ ଖିସମିସ୍ ବି, ସେମିତି ଆପଣମାନେ ତାକୁ ଏଡ଼୍ କରିପାରନ୍ତି, କାଟିକି ହେଉ ଅଥବା ଗୋଟା। ଏବେ ଦେଖନ୍ତୁ, ଧୀରେ ଧୀରେ କରିକି ଗାଜର ହାଲୁଆ କେମିତି ବହଳିଆ ହେଇଯାଇଛି। ଆପଣମାନେ ଯଦି ଗାଜର ହାଲୁଆ ବେଶୀ ବହଳିଆ ଖାଇବା ପାଇଁ ପସନ୍ଦ କରନ୍ତି ତାହେଲେ ଆପଣ ଆଉ ଟିକେ କୁକ୍ କରିବେ, ଦେଖିବେ ଇଏ ଆସ୍ତେ ଆସ୍ତେ ବହଳିଆ ହେଇଯିବ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେବି, ଆଉ ଏଇଟା ଥଣ୍ଡା ହେଲା ପରେ ଦେଖିବେ ଆପଣମାନେ ୟାଠାରୁ ଆହୁରି ବହଳିଆ ହେଇଯିବ। ଖାସ୍ କରି ପିଲାମାନେ ଏମିତିକା ଗାଜର ହାଲୁଆକୁ ଖାଇବା ପାଇଁ ପସନ୍ଦ କରିବେ। ଥରେ ବନେଇଲା ମାନେ ଘରେ ଲୋକ ଦେଖିବେ ସବୁବେଳେ ଏଇଟାକୁ ବନେଇବା ପାଇଁ କହିବେ। ଏବେ ତ ଶୀତ ଦିନ, ସମସ୍ତଙ୍କ ଘରେ ଗାଜର ଆଭେଲେବୁଲ୍ ଥିବ ଆଉ ବଜାରରେ ବି। ତ ଆପଣମାନେ ଗାଜରରେ ଏମିତିକା ଇଜି ପ୍ରୋସେସ୍ରେ ହାଲୁଆଟି ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଏଇଟା ହେଲ୍ଦି ହେବା ସହିତ ଟେଷ୍ଟି ବି ମଧ୍ୟ। ଆପଣମାନେ ମୋର ଯଦି ଏଇ ଭିଡ଼ିଓଟିକୁ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଦେଖୁଥିବେ ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ, ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିବେ। ଜୟ ଜଗନ୍ନାଥ।